ବିକଶିତ ଓଡ଼ିଶା ଗଠନରେ ସହରାଞ୍ଚଳର ରହିଛି ଅନେକ ଅବଦାନ। ଏଥିରେ ପୌରସେବା ସାଧାରଣ ଜନତାଙ୍କ ପାଇଁ ମୁଖ୍ୟ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ସହରାଞ୍ଚଳ ସେବା ପାଇଁ ସହର ସାଥୀ 1929ର ଲୋକାର୍ପଣ 2025 ସ୍ୱାୟତ୍ତ ଶାସନ ଦିବସରେ କରିଥିଲେ। ସହରବାସୀଙ୍କ ଜୀବନଶୈଳୀକୁ ଆହୁରି ସହଜ, ସରଳ ଓ ସୁନ୍ଦର କରିବା ପାଇଁ ଓଡ଼ିଶା ସରକାରଙ୍କ ଜନକଲ୍ୟାଣକାରୀ ପ୍ରୟାସ ସହର ସାଥୀ 1929। ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ହେଉ, ଜଳ ଯୋଗାଣ କିମ୍ବା ପରିମଳ ବ୍ୟବସ୍ଥା, ଆପଣଙ୍କ ପ୍ରତିଟି ପୌର ସମସ୍ୟାର ସମାଧାନ ପାଇଁ ଏବେ ଆଉ କୌଣସି ସରକାରୀ ଅଫିସ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ସୁବିଧା ପାଇଁ ଓଡ଼ିଶା ସରକାର ଜାରି କରିଛନ୍ତି ଟୋଲ୍ ଫ୍ରି ନମ୍ବର 1929। ମାତ୍ର ଗୋଟିଏ କଲ୍ରେ ଆପଣଙ୍କ ଅଭିଯୋଗ ସିଧାସଳଖ ପଞ୍ଜୀକୃତ ହେବ ଏବଂ ଏହାଦ୍ୱାରା ଦୈନିକ ପ୍ରାୟ 50 ସମସ୍ୟାର ସମାଧାନ ହେଉଛି। ନାଗରିକ ସେବା ଓ ଜନକଲ୍ୟାଣ ହିଁ ଓଡ଼ିଶା ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ଆପଣଙ୍କ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ନ ହେବା ପର୍ଯ୍ୟନ୍ତ ପଞ୍ଜୀକୃତ ଅଭିଯୋଗର ସମାପ୍ତି ଘଟିବ ନାହିଁ। ଏହି ବ୍ୟବସ୍ଥା କେବଳ ଏକ ହେଲ୍ପଲାଇନ୍ ନୁହେଁ, ବରଂ ଏହା ଉତ୍ତରଦାୟୀ ସେବା ପ୍ରଦାନର ଏକ ସୁଦୃଢ଼ ମାଧ୍ୟମ। ନାଗରିକ ସେବା ହିଁ ସୁଶାସନର ମୂଳଦୁଆ।